ମହାବାହୁଙ୍କ ଆଦ୍ୟ ଭୂମିରେ ଗଡ଼ିବ କି ନନ୍ଦିଘୋଷ, ଟିଭିରେ ହେଉ ପଛେ ସେ ଭାବ ବିନୋଦିଆର ମିଳିବ କି ଦର୍ଶନ, ସୁପ୍ରିମକୋର୍ଟଙ୍କ ପୁନଃ ଶୁଣାଣିରେ କି ଯୁକ୍ତି ବାଢ଼ିବେ ସରକାର, ଉପଯୁକ୍ତ ଯୁକ୍ତି ଦର୍ଶାଇବେ ନା ପୂର୍ବ ଭଳି ନୀରବ ରହିବେ, କାହିଁକି ନୀରବ ରାଜ୍ୟ ସରକାର, କାହିଁକି ମୁହଁ ଖୋଲୁନାହାନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା? ଆଖିରେ ନିଦ ନାହିଁ କି ପେଟକୁ ଭୋକ ନାହିଁ, ଖାଲି କାଲିକି ଅପେକ୍ଷା କରିଛୁ କିପରି ଜଗନ୍ନାଥଙ୍କ ରଥଯାତ୍ରା ହେବ ବୋଲି ଖବର ଆସୁ, ସୁପ୍ରିମକୋର୍ଟ ଅର୍ଡ଼ର କରୁ। ମହାବାହୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ 4.5 କୋଟି ଓଡ଼ିଆଙ୍କ ଆଖିରେ ନିଦ ନାହିଁ, ସମସ୍ତେ ଚାହିଁ ବସିଛନ୍ତି ବଡ଼ଦାଣ୍ଡରୁ ଟିଭି ଜରିଆରେ ହେଉ ପଛେ ନିଜ ପ୍ରଭୁଙ୍କୁ ଟିକିଏ ଦେଖିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ ସରକାରୀ ୱାସ୍ର ସୁଉଚ୍ଚ ଅଟ୍ଟାଳିକା ଭିତରେ ଅଚିନ୍ତା ନିଦ୍ରାରେ ଶୋଇଛନ୍ତି ଆଇନ ମନ୍ତ୍ରୀ, ସମସ୍ତଙ୍କୁ ଭେଟୁଛନ୍ତି, ମାତ୍ର ଗଣମାଧ୍ୟମ ପାଇଁ ମନ୍ତ୍ରୀଙ୍କ ଦରବାରରେ ଲାଗିଛି ସ୍ୱତନ୍ତ୍ର କଟକଣା। ଶୁଣନ୍ତୁ, ମନ୍ତ୍ରୀଙ୍କୁ ଭେଟିବାକୁ କହିବାରୁ କ'ଣ କହୁଛନ୍ତି ତାଙ୍କ ସିକ୍ୟୁରିଟି ଗାର୍ଡ? ଭେଟୁଛନ୍ତି ତ ସମସ୍ତଙ୍କୁ, ସମସ୍ତେ ସରକାରଙ୍କ ପାଖରେ ଅପିଲ କରୁଛନ୍ତି, ସରକାର ରିପିଟିସନ କରନ୍ତୁ ଏବଂ ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ନିଷ୍ପତ୍ତି ରହିଛି ତାପରେ ପୁନଃ ଶୁଣାଣି କରାଯାଉ, କିଭଳି ଭାବରେ ରଥଯାତ୍ରା ହୋଇପାରିବ ତା ନେଇ ସରକାର ତୁରନ୍ତ ଅର୍ଥାତ୍ ତ୍ୱରିତ ପଦକ୍ଷେପ ନିଅନ୍ତୁ, କାରଣ ଆଉ ହାତରେ ମାତ୍ର ଆଉ ଗୋଟିଏ ଦିନ ବାକି। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନୀରବ ଏବଂ ଆଇନ ମନ୍ତ୍ରୀ ନୀରବ ଏବଂ ବିଭିନ୍ନ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଶାସକ ଦଳର ତମାମ ନେତାମାନେ ସମସ୍ତେ ନୀରବ ରହିଛନ୍ତି, ଯାହାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପ୍ରକୃତରେ ସରକାର ହୁଏତ ଚାହୁଁନାହାନ୍ତି ରଥଯାତ୍ରା ହେଉ ବୋଲି। ସେପଟେ ଗଜପତିଙ୍କ ପରେ ପୁଣି ଥରେ ଆଜି ଶଙ୍କରାଚାର୍ଯ୍ୟଙ୍କ ସମେତ ପରିଚାଳନା କମିଟି ସଦସ୍ୟ ବି ସରକାରଙ୍କ ଆଭିମୁଖ୍ୟ ଉପରେ ଉଠାଇଛନ୍ତି ବିରାଟ ପ୍ରଶ୍ନବାଚୀ। ରଥ ବନ୍ଦ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ସେହିଭଳି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉପଯୁକ୍ତ ଯୁକ୍ତି ନ ଦର୍ଶାଇବା ଓ ପରିଚାଳନା କମିଟିର ପରାମର୍ଶକୁ ଉପସ୍ଥାପନା ନ କରିବାକୁ ନେଇ ପ୍ରଶ୍ନ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ପାର୍ଶ୍ୱ ରଥଯାତ୍ରା ହେ ମଧ୍ୟମେ କେବଳ ଏକ ଦିନ ଶେଷ ହେ ଅତଃ ରଥଯାତ୍ରାକୁ ପୂର୍ଣ୍ଣତଃ ବନ୍ଦ କରନେ କା ୟ ସୁନିୟୋଜିତ ପ୍ରକଳ୍ପ ହେ ଏସା ସୋଚନେ କେ ଲିଏ ପ୍ରବୁଦ୍ଧ ବ୍ୟକ୍ତି ତଥା ତନ୍ତ୍ର ବାଧ୍ୟ ହେ। ଯଦି ମ୍ୟାନେଜିଂ କମିଟି ସେ ଲେଖାଟା ଦେଲା, ସରକାର ଯଦି ସେ ଲେଖାଟାକୁ ତାଙ୍କ ପାଖକୁ ପଠାଇଥାନ୍ତେ କି କ'ଣ କରିଥାନ୍ତେ ନ କରିଥାନ୍ତେ ଯାହା କରୁଛନ୍ତି କହିବା କଥା, ତାହେଲେ ଏତେ କଥା ହେଇନଥାନ୍ତା, ନିଶ୍ଚିତ ଭାବରେ କିଛି ଗୋଟେ ଅଲଗା କଥା ବାହାରିଥାନ୍ତା। ଯଦି ଆମେ ଲେଖିବା 17 ଲକ୍ଷ ଲୋକ ହେବେ ବୋଲି, ତାହେଲେ କେମିତି ସୁପ୍ରିମକୋର୍ଟ ଆମକୁ ଦେବେ ରାୟ ଯେ ହଁ ତୁମେ କର? ରଥଯାତ୍ରା ପରିଚାଳନାରେ ଗଜପତି ଓ ଜଗଦ୍ଗୁରୁଙ୍କ ବିଶେଷ ଭୂମିକା ରହିଥିବାରୁ ଗଜପତି ମହାରାଜଙ୍କ ଚିଠି ଅନୁସାରେ ପଦକ୍ଷେପ ନେବାକୁ କହିଛି ବିଜେପି। ସେହିପରି ରଥଯାତ୍ରା ନହେଲେ ଓଡ଼ିଶା ପାଇଁ କଳଙ୍କିତ ଇତିହାସ ସୃଷ୍ଟି ହେବ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି ଜଗନ୍ନାଥଙ୍କ ବିଧି ରକ୍ଷା କରିବା ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ, ତାଙ୍କ ପ୍ରତି ଏଭଳି ବସ୍ତୁବାଦୀ ଚିନ୍ତାଧାରା ନେଇ ବିଚାର କରିବା ଠିକ୍ ହୋଇନାହିଁ। ରଥଯାତ୍ରା ଏବଂ ଶ୍ରୀମନ୍ଦିର ପରିଚାଳନାରେ ଗଜପତି ମହାରାଜ ଏବଂ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏକ ବିଶେଷ ଭୂମିକା ରହିଛି। ଏ ଦୁଇ ଆସ୍ଥା କେନ୍ଦ୍ର ଯେଉଁ ପରାମର୍ଶ ଏବଂ ଅପେକ୍ଷା ରଖୁଛନ୍ତି, ରାଜ୍ୟ ସରକାର ତାକୁ ପାଳନ କରନ୍ତୁ। ଓଡ଼ିଶାରେ ଗୋଟିଏ ନୂଆ ଇତିହାସ ଲେଖାଯିବ ଯେ ରଥଯାତ୍ରା ହେଲା ନାହିଁ, କି ରଥର ଯେଉଁ ରୀତିନୀତି ବିଧିକୁ ମଧ୍ୟ ଅନୁସରଣ ରଖାଗଲା ନାହିଁ, ଏହା ଏକ କଳଙ୍କିତ ଇତିହାସ ଓଡ଼ିଶା ପାଇଁ ହେବ। ଜଗନ୍ନାଥଙ୍କର ବିଧି ରକ୍ଷା କରିବା ପ୍ରତ୍ୟେକ ଓଡ଼ିଆର ଅତ୍ୟନ୍ତ କର୍ତ୍ତବ୍ୟ, କାରଣ ସେ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ତେଣୁ ତାଙ୍କ ପ୍ରତି ଏଭଳି ବିଚାର କରିବା ବସ୍ତୁବାଦୀ ଚିନ୍ତା ନେଇକରି ଉଚିତ ହେଇନି। ରଥଯାତ୍ରା କୌଣସି ମତେ ଯେତେ ସଂକ୍ଷିପ୍ତ ହେଉ ମଧ୍ୟ ବିଧି ରକ୍ଷା ହେଉ, ରଥଯାତ୍ରା କରାଯାଉ। ଏଭଳି ବାଦ ବିବାଦ ଭିତରେ ସୁପ୍ରିମକୋର୍ଟରେ ଦାଖଲ ହୋଇସାରିଲାଣି ପ୍ରାୟ 17ଟି ମୋଡିଫିକେସନ ପିଟିସନ। ତେବେ ଏହି ଆଧାରରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ରଥଯାତ୍ରା ସମ୍ପର୍କିତ ପୁନଃ ଶୁଣାଣି। ସ୍ୱତନ୍ତ୍ର ଭିସି ଜରିଆରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଦିନ 11ଟା ସମୟରେ ଶୁଣାଣି କରିବେ, ତାପରେ ମାମଲା ଗ୍ରହଣ କରିବେ କି ନାହିଁ ସ୍ପଷ୍ଟ ହେବ। ଅନରେବଲ୍ ଜଷ୍ଟିସ୍ ମିଷ୍ଟର ରବୀନ୍ଦ୍ର ଭଟ୍ଟ ଚିନ୍ତା କରିବେ ଏବଂ ବିଚାର କରିବେ ସବୁ ପାର୍ଟିମାନଙ୍କୁ ଶୁଣିଲା ପରେ, ୱେଦର୍ ଏ ବେଞ୍ଚ ଶୁଡ୍ ବି କନ୍ଷ୍ଟିଚ୍ୟୁଟେଡ୍ ଏବଂ ତାପରେ ଶୁଣାଣି ହେବା ଉଚିତ କି ନାହିଁ
से पर्यंत आमको अपेक्षा करिवा पड़िबो जे जस्टिस रवींद्र भट्ट सिंगल जज से कौन फील करचंती फॉर द फर्दर कोर्स ऑफ द हियरिंग और प्रोसीडिंग। सुप्रीम कोर्ट रे रथयात्रा संपर्कित पुनः सुनानी प्रसंग सुनिबा परे भक्त जनक मनरे संचरिछि नुआ आशा मात्र आसंता काली सरकार की जुक्ति बाड़ुचंती आउ किभली रथयात्रा कराबा पई बड़ बुद्धि लगाउछंती ताहा उपरे रहिछि विश्ववासीक नजर। पुरीरु आलोक आशुतोषक सह भुवनेश्वर रोशन रथ प्रदीप्त महापात्र एवं दिव्यज्योति महांती रिपोर्ट दि अर्गस डॉट इन।